ଯାଜପୁର ଦେଶୀ ଖାନାରେ ଆଜି ଆପଣଙ୍କର ସ୍ୱାଗତ। ଆଜି ଆମର ଡିଶ୍ ହେଲା ବୋଇତାଳୁ ଫୁଲ ଚଡ଼ଚଡ଼ି ବା କଖାରୁ ଫୁଲ ଚଡ଼ଚଡ଼ି। ଏଥିରେ ଆମର ପଡ଼ୁଛି ବାଇଗଣ, ଆଳୁ ଆଉ ସାରୁ ଆଉ ବୋଇତାଳୁ ଫୁଲ ସବୁ ଚୁନ ଚୁନ କରି କଟା ହେଇଯାଇଛି। ଏହା ବେସର ମସଲାରେ ହେବ। 2ଟା କଞ୍ଚା ଲଙ୍କା ବି ଯାଇଛି, ଟମାଟୋ। ତ ଚାଲନ୍ତୁ ଦେଖିବା କେମିତି ହେଉଛି ଏହା ଡିଶ୍। ତେଲ ଆଗେ ଭଲସେ ଗରମ ହଉ। ଜିରା ଆଉ ଶୁଖିଲା ଲଙ୍କା ପଡ଼ିବ। ପରିବାକୁ ଭଲ ଭାବରେ ସନ୍ତୁଳିବାର ଅଛି। ହଳଦୀ ଆଉ ଲୁଣ ପକେଇକି ଭଲସେ ଗୋଳେଇବାର ଅଛି। ସିଝିବା ପାଇଁକା ଟିକେ ଅଳ୍ପ ପାଣି ଓ ତାପରେ ଘୋଡ଼େଇ ଦେବା। ସାରୁ ଆଳୁ ନାଡ଼ି ଭଲସେ ସିଝିଯିବା ପରେ ବାଇଗଣ ତାପରେ ଛାଙ୍କିକି ପକେଇଦେବା। ଭଲସେ ଗୋଳେଇ ଦେବା। ହାଲକା ପାଣି ଦେଲା ପରେ ତାପରେ ଆକୁ ଘୋଡ଼େଇ ଦେବା। ପରିବା ଭଲସେ ସନ୍ତୁଳି ସାରିଲା ପରେ ଆମେ ଆକୁ କାଢ଼ିଦେବା। ଏବେ ଟିକେ ତେଲ ପକେଇବା। ସୋରିଷ ବାଟଣାରେ ଆମର ଜିରା, ସୋରିଷ, ଅଦା, ରସୁଣ ଓ ଲଙ୍କା, କଞ୍ଚା ଲଙ୍କା ବା ଯେକୌଣସି ବି ଲଙ୍କା, ଶୁଖିଲା ଲଙ୍କା ଦେଇପାରିବ। ଆମେ କଞ୍ଚା ଲଙ୍କା ସ୍କିପ୍ କରିଦେଉଛେ। ତେଲ ଗରମ ହେଇସାରିଲା ପରେ ଆମେ ଏଥର ବାଟଣା ପକେଇଦେବା। ହାଲକା ହଳଦୀ, ଲୁଣ ଏଥିରେ ଦିଆହେଉଛି। ବେସରକୁ ବେଶୀ କଷିବାର ନାହିଁ, ନହେଲେ ପିତା ଲାଗିବ। ଓ ତାପରେ ଆମେ ଏଥିରେ ଟମାଟୋ ମିଶାଇ ଦେବା। ଅଳ୍ପ ଟମାଟୋ ଚଳିବ। ମସଲା ଭଲସେ ଜାରି ସାରିଲା ପରେ ଆମେ ଏଥର ପରିବାକୁ ପକେଇଦେବା। ଏବେ ଟିକେ ପାଣି ମିଶାଇ ଦେବା। ତରକାରୀ ଯଦି ଶୁଖିଲା ରଖିବାକୁ ଚାହୁଁଛନ୍ତି ତ ଅଳ୍ପ ପାଣି ଦେବେ, କିମ୍ବା ଯଦି ଆପଣ ଟିକେ ଝୋଳ ଟାଇପ୍ର ରଖିବାକୁ ଚାହାନ୍ତି ତାହେଲେ ଆଉ ଟିକେ ଅଧିକ ପାଣି ଦେବେ ଓ ଭଲସେ ଫୁଟାଇବେ। ଭଲସେ ଫୁଟି ସାରିଲା ପରେ ଏବେ ଆମେ ଫୁଲକୁ କାଟିକି ପକେଇଦେବା ଓ ଶେଷରେ ଆମେ କିଛି ଆମ୍ବୁଲ ଏଥିରେ ପକେଇଦେବା। ଏବେ ଆମ ତରକାରୀ ପୁରା ରେଡ଼ି। ଆମ୍ବୁଲ ପକେଇ ସାରିଲା ପରେ ଏବେ ଆମେ ୟାକୁ ଓହ୍ଲେଇ ଦେବା। ସିଜନ୍ ଚେଞ୍ଜ ହେଉଛି, ସେଥିପାଇଁ ସମସ୍ତଙ୍କୁ ଥଣ୍ଡା ଜ୍ୱର ତ ଲାଗି ରହିଛି। ଏଇ ବେସର କଖାରୁ ଫୁଲ ବା ବୋଇତାଳୁ ଫୁଲ ଚଡ଼ଚଡ଼ି ତରକାରୀ ନିଶ୍ଚୟ ଟ୍ରାଏ କରିବେ। ପାଟିକି ନିଶ୍ଚୟ ଟେଷ୍ଟ ଲାଗିବ। ବେସର ତ ମସ୍ତ ଲାଗିଥାଏ, ତା ଉପରେ ପୁଣି ଆମ୍ବୁଲ ପଡ଼ିଛି, ମସ୍ତ ଲାଗିବ। ନିଶ୍ଚୟ ଟ୍ରାଏ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।